ଦିନ ହେବ ମୁଁ ଭିଡ଼ିଓ ବନେଇ ପାରୁନି ଆଉ ମୋ ଦେହ ଏତେ ଜୋର ଖରାପ, ଜ୍ୱର, ଥଣ୍ଡା ଆଉ ଏଣେକୁ ମୁଣ୍ଡ ବିନ୍ଧା, ଦୁଇ ଆଡ଼ୁ ହେଲା ବେଳକୁ ମାନେ ତା'ପରେ ଡ୍ୟୁଟି ଏମିତି ହେଲା ବେଳକୁ ଅତ୍ୟଧିକ ଦେହ ଖରାପ ହେଇଗଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ମୋ ଭଏସ୍ରୁ ଆଉ ମୋ ଆଖିରୁ ଜାଣିପାରୁଥିବେ କେମିତି ଅଛି ମୋର ଭଏସ୍ ଆଉ ଆଖି। ଚଷମା ପାଇଁ ମୁଁ ଆଖି ଟେଷ୍ଟ କରିଛି, ଚଷମା ଆଜିକାଲି ଭିତରେ ମିଳିଯିବ। ଏତେ ଦିନ ମୁଁ ଗ୍ୟାପ୍ ଦେବାର ନଥିଲା, ଚଷମା ସାଙ୍ଗେ ସାଙ୍ଗେ ମୁଁ ଆପ୍ଲାଏ କରିବାର ଥିଲା, ଆଖି ଦେଖିବାର ଥିଲା। ଅତ୍ୟଧିକ ଯେତେବେଳେ ଦେହ ଖରାପ ହେଲା ସେତେବେଳେ ମୋତେ ଚଷମା ପାଇଁ ଆପ୍ଲାଏ କରିବାକୁ ପଡ଼ିଲା। କଥା କହିବା ପାଇଁ ମୋତେ ଇଏ ମାନେ କନଫିଡେନ୍ସ ମିଳୁନି କି ଜୋସ୍ ମିଳୁନି, ମାନେ ଅତ୍ୟଧିକ ଏତେ ଦେହ ଖରାପ ହେଇଯାଇଛି ମୋ ଆଖିରୁ ଜାଣିପାରୁଥିବେ। କମ୍ପାନୀ ତ ମୋତେ କହୁଛନ୍ତି କ'ଣ ତ ଆଖି ଏମିତି ଦେଖାଯାଉଛି ପୁରା ରେଡ଼୍ ରେଡ଼୍, ଠିକ୍ ରାତି 10ଟା 10:30 ହେଲା ବେଳକୁ ଆଖି ପୁରା ଲାଲ୍ ଆଉ କଳା ପଡ଼ିଯାଉଛି। ମୋ ଆଖିର ଯେମିତି ଗୋଟେ ପାୱାର ଯେମିତି ପଳେଇଯାଏ ସେମିତି ଗୋଟେ ପାୱାର ପଳେଇଯାଉଛି, ଗରମ ଡହ ବାହାରୁଛି ଏମିତି ଆଖିରୁ ଜଣାପଡ଼ୁଛି ମୋତେ। ଯେତେ ଶୀଘ୍ର ଚଷମା ପଳେଇ ଆସିବ ମୋ ପାଇଁ ଭଲ, ନହେଲେ ଅତ୍ୟଧିକ ଦେହ ଖରାପ ହେଲେ ଫେର ଆହୁରି ରିକ୍ସ ଅଛି। ବାହାର ଜାଗା ତା ଗାଁ ନୁହେଁ ଯେ, ଘରେ ବାପା ମାଆ ଅଛନ୍ତି, ସମସ୍ତେ ଅଛନ୍ତି, ଦେଖିବେ ଯାହା କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼େ, କିନ୍ତୁ ଜଲ୍ଦି ଚଷମା ପଳେଇ ଆସୁ। ଚୁଟି ଟିକିଏ ବଢ଼ି ଯାଇଥିଲା, ସକାଳେ ଯାଇ ଚୁଟି କାଟି ଦେଇକିରି ଆଉ ଗାଧୋଇ ପଡ଼ିଲି, ଟିକିଏ ଭଲ ଲାଗୁଛି। ଯେଉଁ ଭାତ ଆଉ ଅଣ୍ଡା ତରକାରୀ କରିବି, ଅଣ୍ଡା ଏଠି ଅଣ୍ଡା ଆଳୁକୁ ସିଝଉଛି, ଅଣ୍ଡା ଆଳୁ ସିଝିଗଲେ ତାକୁ ଟିକିଏ କଷା ଟାଇପ୍ର କରିଦେବା, ଆଉ ଭାତ ପାଣି ଗରମ କରୁଛି, ପାଣି ଗରମ ହୋଇଗଲେ ଚାଉଳ ପକେଇଦେବା। ଆଜିର ରେସିପି ହେଉଛି ଅଣ୍ଡା ରେସିପି। ବାହାରେ ପାଗ ଏଇଭଳିଆ ଅଛି, ଆଉ ଖରା ନାହିଁ, ଏଇଭଳିଆ ପାଗ କରୁଛି, ବର୍ଷା ବି ସନ୍ଧ୍ୟାବେଳେ ବର୍ଷା ଆରମ୍ଭ ହୋଇଯାଉଛି, ଯାହା ହେଉ ଶୋଇବା ପାଇଁ ଭଲ ଲାଗୁଛି। ଏମିତି ତ ଗରମ ଆଗରୁ ହେଉଥିଲା, ଏବେ ବର୍ଷା ଥଣ୍ଡା ଥଣ୍ଡା ପାଗ ଏମିତି ହେବା ଦରକାର, ଓଡ଼ିଶାରେ ତ ବର୍ଷା ଖରା ଏମିତି ଲାଗି ରହିଛି। ପାଗଟା ଭଲ ଅଛି, ନର୍ମାଲ ଅଛି। ରସୁଣ ଅଦା ମୋତେ ଛଡ଼ାଇବା ପାଇଁ ପଡ଼ିବ, ଟିକିଏ କଷା ଟାଇପ୍ର କରିବା ଅଣ୍ଡାକୁ। ରୋଷେଇ ତ ଯେତେ ଦେହ ଖରାପ ହେଉଥିଲା କାହିଁକି ରୋଷେଇ ତ ନିହାତି କରିବାକୁ ପଡ଼ିବ, ବାହାର ଜାଗାରେ ନ ଖାଇଲେ ନ ହେଉଛି, କିନ୍ତୁ ନିଜେ ଖାଇବା ପାଇଁ ନିଜେ କରିବାକୁ ପଡ଼ିବ, ଯେତେ ଦେହ ଖରାପ ହେଉ, ଦେହ ଖରାପ ତଥାପି କରିବା ପାଇଁ ପଡ଼ୁଛି। କରିବାକୁ ଇଚ୍ଛା ବି ନହେଲେ ବି କରିବା ପାଇଁ ଇଚ୍ଛା ହେଉନି, ତଥାପି ବାଧ୍ୟରେ କରିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଖିଆ ହେଇନି, ଗୋଟେ ବିସ୍କୁଟ୍ ଆଣିଥିଲି, ଗୋଟେ ବିସ୍କୁଟ୍ ଆଣିଥିଲି, ଏଇ ବିସ୍କୁଟ୍ ଖାଇକିରି ଥଣ୍ଡା ଛାଡ଼ିବାର ନାହିଁ, ଏତେ ଜୋରେ ଥଣ୍ଡା ଆଉ ମୁଣ୍ଡ ବିନ୍ଧା ହେଉଛି, ଆଉ ମୋର ଆଖିର ମାନେ ଗୋଟେ ଯେମିତି କହନ୍ତିନି ରାତିରେ ରାତିରେ ନ ଶୋଇଲେ ଆଖି କେମିତି ଦେଖାଯାଏ, ସେମିତି ଆଖିରେ ଆଖି ଦେଖାହେଉଛି। ସାମ୍ନାରେ ଯିଏ ଦେଖୁଛି ମାନେ ଜମି ପଡ଼ୁଛି, ଆଗରୁ କ'ଣ ଦେଖାଯାଉଥିଲୁ ଏବେ କ'ଣ ଦେଖା, ସମସ୍ତେ ଏମିତି କହୁଛନ୍ତି। ଚଷମାଟା ଚୋରି ହେଇଗଲା, ସେଥିପାଇଁ ବହୁତ ମନ ଦୁଃଖ, ମୁହଁରେ ହସ ଥିଲେ କ'ଣ ହେବ, କିନ୍ତୁ ମନ ଭିତରେ ଯେଉଁଟା ଥାଏ ନା ସେଇଟା କାହାକୁ କହିବି ହୁଏନି, ମୁଁ ଆପଣମାନଙ୍କୁ ସେୟାର କରୁଛି। ହଁ, ରୋଷେଇ କରିଦେବା, ଆଉ 11ଟା ପାଖାପାଖି ହେବ, ଆଉ ସମସ୍ତେ ଆସିବ ଖାଇବା ପାଇଁ 12ଟା ବେଳେ। କୁରକୁରି ଗୋଟେ ପାଟି ଭଲ ନଥିଲା, ଗୋଟେ କୁରକୁରି ଆଣିଛି ଖାଇବି, ବିସ୍କୁଟ୍ ଟିକେ ଖାଇକିରି ପାଣି ପିଇଦେବି, ତା'ପରେ କାମ କରିବା। ଏଇଟା ଆମର ଅଣ୍ଡା ତରକାରୀ ଶେଷ, ଆଉ ତା ପ୍ରୋସେସିଂଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା ଟିକିଏ ଦେହ ଭଲ ଲାଗିଲାନି, ସେଥିପାଇଁ କ'ଣ କ'ଣ ତା ପଡ଼ିଲା ଆଉ ମୁଁ କିଛି ବିଷୟ କରିପାରିଲିନି। ଲାଷ୍ଟକୁ ଖାଲି ଟିକେ ତରକାରୀ ଦେଖାଇଦେଲି, ଦେହ ଭଲ ନ ଲାଗିଲେ ତ ଏଡ଼ିଟେଡ଼୍ ଲାଗିବ, କିଛି କାମ କରିବା ପାଇଁ ତ ଭଲ ଲାଗିନଥାଏ। ତ ଏମିତି ଆଜିର ଭିଡ଼ିଓ ଛୋଟ ଥିଲା, ବେଶୀ ବି ଲଙ୍ଗ ନଥିଲା।